ବାଙ୍କଡ଼ା ମାଛ, ଆଉ ଏପଟରେ ଅଛି ସମସ୍ତ ଆଜି ମୁଁ ମାର୍କେଟ ଯାଇଥିଲି। ମାର୍କେଟରୁ ଆଜି ସବୁ କ'ଣ କ'ଣ ଆସିଲା ଆପଣମାନଙ୍କୁ ଦେଖାଉଛି। ଏ ଦେଖିନିଅନ୍ତୁ, ଇଏ ହେଲା ହେଉଛି ବାଙ୍କଡ଼ା ମାଛ, ଆଉ ଏପଟରେ ଅଛି ସମୋସା, ଜିଲିପି, ଆଉ ଧନିଆ ପତ୍ର ବି ଅଛି। କାହିଁକିନା ଆଜି ଜବରଦସ୍ତ ଗୋଟେ ଖାଇବା ବନେଇବାକୁ ଯାଉଛନ୍ତି ଆମର ଜାନୁ। ଦେଖିବା ଚାଲନ୍ତୁ ଜାନୁ କ'ଣ କରୁଛନ୍ତି ଘର ଭିତରେ। ଦେଖିବା ଏଠି କ'ଣ କ'ଣ ସବୁ ଆସିଛି ଆମର। ଇଏ ହେଲା ଧନିଆ ପତ୍ର କାଟିଦେଲି, ଓ ଇଏ ହେଲା ହେଉଛି ଆମର ସମୋସା। ସମୋସା ଖାଇବା ନା? ତ ଜାନୁ ଆମର ମାଛ ଧୋଇବା ଷ୍ଟାର୍ଟ କରିଦେଲି, ଦେଖିବା କ'ଣ କ'ଣ କରୁଛନ୍ତି। ଏବେ ସରିଗଲା, ଚାଲନ୍ତୁ ଏବେ ତାକୁ ଭଲ ଭାବରେ ହଳଦୀ ଲୁଣ ଗୋଳେଇକି ରଖିଦେବା। ହଳଦୀ ଲୁଣ ଏବେ ପଡ଼ିଗଲା, ଏ ହଳଦୀ ବି ପଡ଼ିଯାଇଛି। ମାଛ ପ୍ରାୟ ଏବେ ଆମର ହେଇଛି, ଏଠି ମସଲା ପାଇଁ ରେଡ଼ି ହେଇଯାଇଛି। ଇଏ ହେଲା ପିଆଜ, ରସୁଣ, ଅଦା, ଲଙ୍କା, ଟମାଟୋ, ଆଜିକାଲି ଟମାଟୋ ଦେଇକି ରନ୍ଧା ହେବ। ଏଠି ଇଏ ହେଲା ହେଉଛି ଧନିଆ ପତ୍ର,
ବସିକି ମିଟି ବନାଉଛି ଜହ୍ନ ଆମର ଆଣ୍ଡୁଛନ୍ତି ବନା ସରିଲେ ଆହୁରି କିଛି ବାକି ଅଛି କିଛି ବାକି ହୁଏ ଇଏ ହେଲା ମୂର୍ତ୍ତି ଇଏ ବି ତା ବନା ସରି ହେଇକି ପଖାଳ ଭାତ ସହିତ ମାଛ ଭଜା ବଢ଼ିଆ ବଢ଼ିଆ ହେଇଛି ହେଇଛି ବଢ଼ିଆ ହେଇଛି।